ପୂର୍ବରୁ ହାତ ଭଲସେ ଧୋଇବ କରୁଣା ଭୟ ଲାଗି ଗଞ୍ଜାଇ ପଚାରନ୍ତି ନୀତି ଟାଣୁଥିବ କରୁଣା और अभी तो रुको, क्लाइमैक्स अभी बाकी है। अभी मजा आएगा ना भिड़ो। କରୁଣା ଭୟ ଲାଗି ଆରେ 12 ଟଙ୍କା ଚାଉଳ ଏବେ 14 ଟଙ୍କା ହେଲା କରୁଣା ଭୟ ଲାଗି 3 ଟଙ୍କା ଆଳୁ ଏବେ 4 ଟଙ୍କା ହେଲା କରୁଣା ଭୟ ଲାଗି ମୁଗ ଡାଲି 100 ଟଙ୍କାକୁ 100 କୋଡ଼ିଏ ହେଲା ନେଲା କରୁଣା ଭୟ ଲାଗି ଭେଣ୍ଡି ଉଡୁଛି ବାଇଗଣ କିଲୋ 50 ହଉଛି କରୁଣା ଭୟ ଲାଗି କଖାରୁ କଥା ସାର ଫୁଲ କୋବି ଅଛି କରୁଣା ଭୟ ଲାଗି ଟମାଟର ମାସ କରୁଣା ଭୟ ଲାଗି ଗଲେ କପଡ଼ା ଧୋଇ ପିନ୍ଧିବ କରୁଣା ଭୟ ଲାଗି ଖାଇବା ପୂର୍ବରୁ ହାତ ଭଲସେ ଧୋଇବ କରୁଣା ଭୟ ଲାଗି ଗଞ୍ଜାଇ ପଚାରନ୍ତି ନୀତି ଟାଣୁଥିବ କରୁଣା ଭୟ ଲାଗି ଆକା ବଟି ମନରେ ପଡ଼ିବ କରୁଣା ଭୟ ଲାଗି ଶାଶ ମତେ ଟିକେ ଟିକେ ସନ୍ଧ୍ୟାବେଳେ ପିଇବ କରୁଣା ଭୟ ଲାଗିଛି ମରିବ ଯଦି ମରିବ ବାଙ୍ଗଲୋରେ ମରିବ କରୁଣା ଭୟ ଲାଗିଛି ଧନ୍ଦା ନାରୀ ପାଖରେ ରହି ସନ୍ଧ୍ୟାବେଳେ ଦେଖିବ କରୁଣା ଭୟ ଲାଗି ଘୋଡ଼ାକୁ ଦେଖି ଦୋକାନୀ ଖୁସି ହେଲା କରୁଣା ଭୟ ଲାଗି ଓଡ଼ିଶାବାସୀଙ୍କ ଠାରୁ ପଇସା ଛାଣିଲା କରୁଣା ଭୟ ଲାଗି ଖଇନି ଉପରେ 2 ଟଙ୍କା ବଢିଗଲା ବିମଲ ଥିଲା କାଲି 10 ଟଙ୍କା କରୁଣା ଭୟ ଲାଗି 2 ଟଙ୍କା ନେଇଗଲା 12 ଟଙ୍କା କରୁଣା ଭୟ ଲାଗି क्यों हिला डाला ना। मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है। पुलिस भाड़े भୟରେ କରୁଣା ହେଲା କରୁଣା ଭୟ ଲାଗିଛି କରୁଣା କୁ ଧରି ଲୋକମାନେ ପିନ୍ଧା ହେଲେ କରୁଣା ଭୟ ଲାଗିଛି ଗାଁକୁ ନ ଯାଇ ପାରି ରହି ଚାଲିଗଲେ କରୁଣା ଭୟ ଲାଗିଛି କାନ୍ଦ ନେଉଛୁଣେ ମନ ଭାଙ୍ଗିଗଲା କରୁଣା ଭୟ ଲାଗିଛି ଖାଦ୍ୟ ପାଣି କିଛି ଏଠି ମିଳି ନାହିଁ ଭାଇ କରୁଣା ଭୟ ଲାଗିଛି
खत्म, बाय बाय, टाटा, गुड बाय, गया। ओ भाई मारो मुझे, मारो मुझे, मारो नहीं, ये मजाक हो रहा है, एक सेकंड यार, मजाक हो